मोर बहु उपकार कलु तोते विदाय दूचु। प्रभु मोर गोटे अनुरोध रक्षा करिवे कि अनुरोध गरुड़ निश्चय रक्षा कर। जय जय नारा चीरा दीना ताथारे करुणा दिले
ଆପଣଙ୍କର ଚରଣଧାର ଓ ସେବାରୁ ବଞ୍ଚିତ ହୋଇ ସେ ବୈକୁଣ୍ଠ ସ୍ଥାନକୁ ଚାହିଁବାକୁ ମନେ ନକରି ଏହି କାମ୍ୟକ ବନରେ ତପସ୍ୱୀ ଭାବରେ କାର୍ଯ୍ୟପନ କରୁଛି। ଆପଣ କେବେ ଶୀଘ୍ର ଦ୍ୱାରପାଳ ଜୟ ବିଜୟ ରାବଣ କୁମ୍ଭକର୍ଣ୍ଣକୁ ବିନାଶ କରି ଗୋଲକ ବୈକୁଣ୍ଠ ପ୍ରମଣ୍ଡନ କରିବେ ଶୀଘ୍ର କୁହନ୍ତୁ ପ୍ରଭୁ ଶୀଘ୍ର କୁହନ୍ତୁ। ମୁଁ ଶୀଘ୍ର ସଂସାରର ଭାର ଅପମୋଚନ କରି 11,000 ବର୍ଷ ପର୍ଯ୍ୟନ୍ତ ମର୍ତ୍ତ୍ୟଧାମରେ ଲୀଳା କରି ଶେଷରେ ବୈକୁଣ୍ଠ ବାହୁଡ଼ି ଯିବି। ତୋର ଏକ ଉପକାରର ମୁଁ କି ପୁରସ୍କାର ଦେବି ପ୍ରଭୁ? ମୋର ଏତିକି ପ୍ରାର୍ଥନା, ଆପଣଙ୍କର ସେହି ଦ୍ୱାପର ଯୁଗର କମନୀୟ ମୂର୍ତ୍ତି ଦେଖାଇ ମୋର ଆଶା ସଫଳ କରୁଛି। ଆପଣଙ୍କର ସେହି କମନୀୟ ମୂର୍ତ୍ତି ଦେଖିବାକୁ ମୋର ମନ ବଳାଇଛି। ଅନୁଗ୍ରହ କରି ଏ ଦାସର ଅଭିଳାଷ ପୂର୍ଣ୍ଣ କରନ୍ତୁ ପ୍ରଭୁ, ଏ ଦାସର ଅଭିଳାଷ ପୂର୍ଣ୍ଣ କରନ୍ତୁ। ତୋ ଛଡ଼ା ଏ ରୂପ କେହି ଦେଖନ୍ତୁ ନାହିଁ, ତୁ ମୋର ଭକ୍ତ ଶିରୋମଣି ହେତୁ ତୋତେ ରୂପ ଦେଖାଇବି। ଆସ, ଗୋପନରେ ତୋତେ ରୂପ ଦେଖାଇବି। ତେବେ ଚାଲନ୍ତୁ ପ୍ରଭୁ। Thank you।
ଅନେତ୍ର ସାର୍ଥକ ହେଲା। ତେବେ ଯା ଗରୁଡ଼, ତତେ ମୁଁ ଛାଡ଼ି ଦେଉଛି। ମୋର ମନ ନାନା ସନ୍ଦେହରେ ନାଚି ଉଠୁଛି ରେ ବିଧାତା, କେଡ଼େ ନିଶ୍ଚର ତୁ ରେ ବିଧାତା, କେଡ଼େ ଲିଦାରୁଣ ତୁ ଲିଲଜା ଜୀବନ କାହିଁକି ରଖିଛୁ। କିପରି ସମ୍ବାଦ ପାଇବି? ଆଉ କାନ୍ଦନା ସଖି, ତୁମର ସତ୍ୟତାକୁ ସହସ୍ର ଧନ୍ୟବାଦ। ସଖିରେ ହସି କାହା ହସି।
ଏବେ ହସି କରି ମତେ କଥା କହୁ ସଖୀ। ଏ କ'ଣ କହୁଛୁ ସଖୀ? ଏହା କ'ଣ ସତ୍ୟ? ମୋ ପ୍ରାଣେଶ୍ୱର କ'ଣ ସତେ ଜୀବିତ? ସତକାରୀ କହଲା ମୋର ତ୍ରିଜଟା ସଖୀ, ସତକାରୀ କହଲା ପୋଡ଼ି ଯାଉ thank you।
ଧର ଲଉଡ଼ି ଖୋଜିଆଣି କାହି ସତେ ଦେଲୁ କି ଖୋଳିଲେ ସତ୍ୟ ସଖୀ ସଖୀ ଥୟଧର ସଖୀ, ମୁଁ କ'ଣ ମିଛ କହୁଛି? ଏହା ମୋର ନିରେଟ ସତ୍ୟ କଥା ସଖୀ, ମୋତେ ବିଶ୍ୱାସ କର ସଖୀ, କ୍ଷଣ କ'ଣ ପରେ ଆର ସତ୍ୟତା ବୁଝିବ। ତେବେ ଆସ, ତାର ଜଣେ ଦେଇଯିବି। ଆଶ୍ଚର୍ଯ୍ୟ, ପୁନରାଇ ରାମ ଲକ୍ଷ୍ମଣଙ୍କର ଜୟ ଧ୍ୱନିରେ ଆକାଶ ବିଦୀର୍ଣ୍ଣ ହୋଇଗଲାଣି। ପିତା ପିତା, ଏ କ'ଣ ପିତା, ପୁନରାଇ ରାମ ଲକ୍ଷ୍ମଣ ଜୟ ଧ୍ୱନିରେ ଆକାଶ ବିଦୀର୍ଣ୍ଣ ହୋଇଯାଉଛି। ପିତା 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 ପିତା, କହିଥିଲୁ ଏଗୁଡ଼ାକୁ ମାରିଦେଇ ଆସିଛୁ ବୋଲି, ଯାଅ ଦେଖିବୁ ଇନ୍ଦ୍ରଜିତ ସେମାନେ କିପରି ଉତ୍ପାତ କଲେଣି। ସିଂହ ଘରେ ପଶି ଶୃଗାଳ ନୃତ୍ୟ କରୁଛି, ତୁମ୍ଭମାନଙ୍କୁ ତିଳେ ମାତ୍ର ଲଜ୍ଜା ନାହିଁ। ବେଗ୍ର କୋରରେ ଅଜ ପ୍ରବେଶ କଲାଜ ନ ପାରିଲ ତାକୁ ବି ନାସି সরি সরি তুমে শ্রু কাল পরি জানুছি এবে নিশ্চে পুনরে জি কটার আরে নীল হজ দেখাও ही नहीं।
ବିନାଶ ଘଟୁଛି ଘଟିବ କେ ପରରେ ଏ ସଙ୍କଟେ ଆରେ ମୋ କୁମ୍ଭକର୍ଣ୍ଣ ସାହା ପଟେ ଯାଅ ଯାଅ ରାଜସତାନି କଟେ ନିଦ୍ରାରେ ହୋଇ ଗାରି ଶୋଇଅଛି କେଶରୀ ଉଠାଅ ଖାଦ୍ୟ ନେଇ ପାସେ ରେ ଏ ସଙ୍କଟେ ରେ ମୋ କୁମ୍ଭକର୍ଣ୍ଣ ସାହାଟେ ବିନା ଭବେ କାର ଶାନ୍ତି ନର ବାନର ରକ୍ତ ପିହିବ ତୃପ୍ତ ଉଜିବ ଲଙ୍କା ନିଶ୍ଚେ ଶାନ୍ତି ରେ ଏ ସଙ୍କଟେ ଆରେ ମୋ କୁମ୍ଭକର୍ଣ୍ଣ ସାହା ଫଟେ ଛସତାନି କଟେ ତୁମ୍ଭେମାନେ ପ୍ରଚୁର ପରିମାଣରେ ମଧ୍ୟ ମାଂସ ନେଇ ମୋର ପ୍ରିୟ କୁମ୍ଭକର୍ଣ୍ଣକୁ ଉଠାଇଆଣ। ଯାଅ ଶୀଘ୍ର ଯାଅ।
ମଦ ଶୁଙ୍ଗା ମାଂସ ଶୁଙ୍ଗା ନହେଲେ ଉଠିବେନି ମହାରାଜ କଣ ଖାଇବି ଶୀଘ୍ର ମତେ ଆହାର ଦିଅ ଶୀଘ୍ର ମତେ ମଧ୍ୟ ମାଂସ ଦିଅ ନଚେ ତୁମ୍ଭମାନଙ୍କ ଆଜି ନିଶ୍ଚୟ ଖାଇବି ମୁଁ ଖାଇବି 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 ମୁଁ ଖାଇବି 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 କାହିଁ ମଧ୍ୟ ମାଂସ ମୋର କାହିଁରେ ମାଂସ ଶଗଡ଼ ଭୂତର ଯନ୍ତ୍ରଣା କେତେ ଶୋଇବି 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 ମୁଁ ଖାଇବି ରାକ୍ଷସ ମୋର ନ ଦେଲେ ଶୀଘ୍ର ଆର ଏଖଣି ଲଙ୍କାକୁ ମୁଁ ଦହିବି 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 ମୁଁ ଖାଇବି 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 କହିକି ଯୋଉ ପ୍ରଭା କର ପେଟ ନ ପୁରିଲେ ମୋର ଚମପୁରେ ତୁମକୁ ଥୋଇବି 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 ମୁଁ ଖାଇବି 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 ଗୁଡ଼ା ଖାଲି ବାସ ଓ ଶାନ୍ତି ଲାଗିଲା ଏ କି ଆଶ୍ଚର୍ଯ୍ୟ ମୋର କଣ୍ଟନ ପୁରୁଣେ ମାନେ ମତେ କାହିଁ ନିଦ୍ରାରୁ ଉଠେଇ ମୋର କଣ୍ଟନ ପୁରୁଣୁ ତୁମ୍ଭ ମାନଙ୍କୁ ଏ ଦୁଃସାହ୍ୟ କାର୍ଯ୍ୟ କରିବା ରେ ମୂର୍ଖ ରାକ୍ଷସ କଣ୍ଟନ ପୁରୁଣୁ କାହିଁକି ଭାଙ୍ଗିଲ ନିଦରେ ରେ ମୂର୍ଖ ରାକ୍ଷସ କଣ୍ଟନ ପୁରୁଣୁ କାହିଁକି ଭାଙ୍ଗିଲ ନିଦରେ ବିଳମ୍ବ ନ କରି ଶୀଘ୍ର କହ ମତେ ଘଟିଲା କିବା ପ୍ରମୋଦରେ ରେ ମୂର୍ଖ ରାକ୍ଷସ ଲଙ୍କାରେ ପ୍ରବେଶି ଘଟାଇ ଲାଗିବ ବାଦରେ କହେ ପ୍ରଭାକର ବିଳମ୍ବ ନ କର ଦେଖେ କହ ମୋର ଆଗରେ ରେ ମୂର୍ଖ ରାକ୍ଷସ କଣ୍ଟନ ପୁରୁଣୁ କାହିଁକି ଭାଙ୍ଗିଲ ନିଦରେ ଯେଉଁ ରାବଣ ନାମରେ ଚରାଚର ବିଶ୍ୱ ବି କମ୍ପିତ ଯାହାର ଭାଇ କୁମ୍ଭକର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଧୂଳିସାତ କରିପାରେ ଯାହାର ପୁତ୍ର ଇନ୍ଦ୍ରଜିତ ତ୍ରିଭୁବନ ବିଜୟୀ ତାର ଏ କାଳଦଣ୍ଡ ଲଙ୍କାର ପୁଣି ବିପଦ ଶୁଣିଲା ମାତ୍ରେ କେ ଉଦୟ ବିଧୀନ ହୋଇଯାଉଛି ମସ୍ତକ ଘୁରି ଯାଉଛି ତେବେ ଶୀଘ୍ର ଚାଲ
मित्र लंकपति एक आश्चर्य आज लंकर एक भयंकर दृश्य एक चमत्कार लंकर दिशे हे लंक मंदर पर्वत परायण भे श्रृंगला चलता पर्वत का हुए शीघ्र सन्देह दूर करन्तु मित्र थयो धरन्तु थयो सर्वनाश सर्वनाश जाकु देखि भाड़ पर्वत हे कोदंड बोले प्रभा कर मरीब तुम्ब हस्तरे प्रभु ये चलंता पर्वत नुहे ए मोर बड़ भाई महावीर कुंभकर्ण मित्र कुंभकर्ण महावीर होई सोई रहे थाए कहीं आहे रघुवीर सुनंतु सही आहे वेदपति
ଭାକର ମରିବ ତୁମ୍ବ ପ୍ରଭୁ ଶୁଣିଲେ ତ ସମସ୍ତ ଘଟଣା ଏବେ ସାବଧାନ ନୁହନ୍ତୁ ମିତ୍ର ଲଙ୍କପତି ମୃତ୍ୟୁ ପୂର୍ବରୁ ମନୁଷ୍ୟକୁ କୁବୁଦ୍ଧି ଦେଖାଯାଏ ଏଥିରୁ ମୁଁ ବୁଝିପାରୁଛି ରାବଣର ମୃତ୍ୟୁ ମୋ ହସ୍ତରେ ସୁନିଶ୍ଚିତ ହେ ବୀରବୃନ୍ଦ ସର୍ବେ ଶୁଣିଲ ତ ଏବେ ଯୁଦ୍ଧକୁ ପ୍ରସ୍ତୁତ ଥାଅ ନଚେତ ଆଉ ରକ୍ଷା ନାହିଁ ପ୍ରଭୁ ଆପଣ ଲକ୍ଷ୍ମଣ ମଧ୍ୟରେ ରୁହନ୍ତୁ ଆମ୍ଭେମାନେ ଚକ୍ରକାରରେ ବେଷ୍ଟନ କରି ତାକୁ ଆବରୋଧ କରିବୁ ଆମ୍ଭର ବଳରୁ ବହିଚଳରେ ଆପଣ ଆଗକୁ ଯାଇ ଯୁଦ୍ଧ କରିବେ ଭତୃଦେବ ଶୀଘ୍ର ମୋତେ ଆଦେଶ କରନ୍ତୁ ଏହି ଖେଳି ଯାଇ ସେ ରାକ୍ଷସକୁ ବିନାଶ କରିବେ ନା ଲକ୍ଷ୍ମଣ ଏ ଅସୁର ତୋ ହସ୍ତରେ ମରିବ ନାହିଁ ତଥାପି ବାଣ ସୈନ୍ୟମାନଙ୍କ ସହ ମୋ ସହ ମିଶି ଯୁଦ୍ଧ କଲେ ମୁଁ ନିଶ୍ଚୟ ସେ ରାକ୍ଷସକୁ ବିନାଶ କରିବି ତେବେ ବୀରମାନେ ସମସ୍ତେ ତ ଶୁଣିଲ ଏବେ ଯୁଦ୍ଧକୁ ପ୍ରସ୍ତୁତ ହୁଅ ଉପାୟ କରିବି ସେ ରାମ ଲକ୍ଷ୍ମଣ ଯାଗି କ'ଣ କରିବି ଯୋଡ଼ାକ ମରିଥିଲେ ପୁନର୍ବାର ବଞ୍ଚି ଉଠି ଯୁଦ୍ଧକୁ ଅଗ୍ରସର ହୁଏ ଯଦି ମୃତ୍ୟୁ ଲୋକ ବାରମ୍ବାର ଜୀବିତ ହୋଇ ଯୁଦ୍ଧକୁ ପ୍ରସ୍ତୁତ ହୁଏ ତେବେ ବିପଦ ସୁନିଶ୍ଚିତ ବିରେ ଘଟିଲା ନିଶୟ ଦାସକୁ ଶତ୍ରୁ ରାମ ଲକ୍ଷ୍ମଣ କବଳରୁ ଆରେ ଦୂତ ବିକଟାକ୍ଷ ଆରେ ମୋର
প্রিয় কুম্ভকর্ণ কাহি মহারাজ মহারাজ কুম্ভকর্ণ মহারাজ দ্বারদশ দণ্ডায়মান মহারাজ শীঘ্র বিজয় ধ্বনি দেই মোর প্রিয় কুম্ভকর্ণ কু ডাকি আন।